ମୋ ସାନ ବାବା ହଉଛନ୍ତି ଦେବତାଙ୍କ ମୁଖା ପିନ୍ଧିଥିବା ଗୋଟେ ରାକ୍ଷସ। ତାଙ୍କରି ପାଇଁ ମୋ ବାବା ମରିଛନ୍ତି, ତାଙ୍କରି ପାଇଁ ମୋ ମାମା ମୁଁ ଛାଡ଼ି ଚାଲି ଯାଇଛି। ଆହୁରି ତାଙ୍କରି କଥାକୁ ବିଶ୍ୱାସ କରିବ। କ୍ଷମା କରିଦେ ମା, ଆଉ ତମ କଥାକୁ ବିଶ୍ୱାସ କରି ମୁଁ ବି ଆମ ସାନ ବାବା ସାନ ମାମାଙ୍କୁ ବହୁତ କଷ୍ଟ ଦେଇଛି। ସାନ ବାବା ଉପରେ ପ୍ରତିଶୋଧ ଦେବାକୁ ଯାଇ ମୁଁ ତାଙ୍କ ପରିବାରକୁ ଛାରଖାର କରିଦେଇଛି। ମୋ ପାଇଁ ବର୍ବାଦ ହେଇଯାଇଛି ଚାରି ଚାରିଟା ନିରୀହ ଆଉ ଏବେ ଅନୁତାପ କରି ଲାଭ କଣ? ଚାଲ ଆମେ ସମସ୍ତେ ମିଶି ସାନ ବାପା ଆଉ ସାନ ମାଙ୍କୁ ଖୋଜିବା। ଆରେ ଛିଡାଇଛ କଣ? ଆସ ଚାଲ ସମସ୍ତେ ଚାଲ। ମାନେ ଠିଆ ହେଇ ରହିଲ କାହିଁକି? ଆରେ ମୋ ସହିତ ଆସ। ଆମ ପାପର ତ ପ୍ରାୟଶ୍ଚିତ ନାହିଁ, ତଥାପି ସେ ଦେବତାଙ୍କର ପାଦ ଦୁଇଟାକୁ ଆମେ ଆମ ଆଖି ଲୁହରେ ଧରିଦବା। ଆସନ୍ତୁ ଆମେ ଆମ ପାପର ପ୍ରାୟଶ୍ଚିତ କରିବା। କ୍ଷମା ମାଗିବାକୁ ତମେ ଚାହିଁପାର ହେଲେ ସାନ ବାବା ସାନ ମାମାଙ୍କ ସହିତ ମୁଁ ଯେଭଳି ବ୍ୟବହାର କରିଛି ସେମାନେ ମୋତେ କେବେ ବି କ୍ଷମା ଦେବେନି, କେବେ ବି କ୍ଷମା ଦେବେନି ଭାଇ। ମୁଁ କିନ୍ତୁ ତମକୁ କ୍ଷମା କରିବା ପାଇଁ ଆସିଯାଇଛି। ତମେ ତମେ ମୋତେ କ୍ଷମା କରିବ କାହିଁକି? କ୍ଷମା କରିବେ ଏଇଥିପାଇଁ ଯେ ତମେ ମୋ କଥା ବୋଲି ପ୍ରିନ୍ସକୁ ବାହାରିଥିଲ। ମୋ ଇଚ୍ଛା ହେଲା ମୁଁ ପ୍ରେସକୁ ବାହାରିବି, ହେଲେ ତମେ ମୋତେ କ୍ଷମା କରିବ କାହିଁକି? ତାହେଲେ ତମେ ମତେ କ୍ଷମା କରିଦିଅ। କ'ଣ ଆଶ୍ଚର୍ଯ୍ୟ ମଣିଷ ତମେ! ମୁଁ ପୁଣି ତମକୁ କ୍ଷମା କରିବି କାହିଁକି? କ୍ଷମା କରିବ ଏଇଥିପାଇଁ ଯେ ମୋ ଇଚ୍ଛା ହେଲା ନିଜ ପାଇଁ ପ୍ରିନ୍ସ ସହିତ ତମ ସଂସାରକୁ ମୁଁ ଭାଙ୍ଗିଥିଲି। ତମେ ମୋଠୁ ପ୍ରେସକୁ ଛଡ଼େଇ ନେଇଛ। ଏକଦମ ସତ, ବିରାଟ ସତ।